କରିବା ଆମର ଯେଉଁ ପ୍ରୋଗ୍ରାମ ଓଡ଼ିଆ ସାଇକୋ ସ୍ପିରିଚୁଆଲ ଷ୍ଟାର୍ଟଅପ୍ ତାର ପ୍ରଥମ ଭାଗ ହେଉଛି କରିକୁଲମ ଅଫ୍ ଯୋଗ ଏନ୍ ଇଣ୍ଟିଗ୍ରାଲ ଯୋଗ କରିକୁଲମ ଅଫ୍ ଯୋଗ ଏନ୍ ଇଣ୍ଟିଗ୍ରାଲ ଯୋଗ ସହଜ ଓଡ଼ିଆଟି ହେଲା ଯେ ଯୋଗ ଆଉ ପୂର୍ଣ୍ଣ ଯୋଗର ପାଠ୍ୟକ୍ରମ ସେ ବିଷୟରେ ଆମେ ଆଲୋଚନା କରିବା। ବେଦର ଯେଉଁ ଷଡ଼ଦର୍ଶନ ଥିଲା କପିଳଶ୍ଚ କଣାଦଶ୍ଚ ଗୌତମଶ୍ଚ ପାତଞ୍ଜଳି ବ୍ୟାସଶ୍ଚ ଜୈମିନିଶ୍ଚ ଏବ ଷଡ଼ଦର୍ଶନ ଉଚ୍ଚତି। କପିଳ କଣାଦ ଗୌତମ ପାତଞ୍ଜଳି ବ୍ୟାସ ଜୈମିନି ପରି ଷଡ଼ ଦାର୍ଶନିକ ସେମାନେ ଯେଉଁ ଛଅଟି ଦର୍ଶନ ଦେଇଥିଲେ ସିଦ୍ଧାନ୍ତ ଦେଇଥିଲେ ତାକୁ ଷଡ଼ଦର୍ଶନ ବେଦରେ ଷଡ଼ଦର୍ଶନ କୁହାଯାଏ। ସେ ଛଅଟି ଦର୍ଶନ ହେଉଛି କପିଳଙ୍କର ସାଂଖ୍ୟ ଦର୍ଶନ, କଣାଦଙ୍କର ବୈଷୟିକ ଦର୍ଶନ, ଗୌତମଙ୍କର ନ୍ୟାୟ ଦର୍ଶନ, ପତଞ୍ଜଳିଙ୍କର ଯୋଗ ଦର୍ଶନ, ଜୈମିନୀଙ୍କର ମୀମାଂସା ଦର୍ଶନ ଏବଂ ବ୍ୟାସଙ୍କର ଷଡ଼ ବ୍ରହ୍ମସୂତ୍ର। ଇଏ ଛଅଟି ଦର୍ଶନ ହେଉଛି ଷଡ଼ଦର୍ଶନ। ଏ ଷଡ଼ଦର୍ଶନରୁ ଅନ୍ୟତମ ଦର୍ଶନ ହେଉଛି ଯୋଗ ଦର୍ଶନ ଏବଂ ଯୋଗ ଦର୍ଶନର ଯିଏ ଦାର୍ଶନିକ ଯିଏ ଯୋଗ ଦର୍ଶନକୁ ଅର୍ଗାନାଇଜ୍ କରିଛନ୍ତି ସିଏ ହେଉଛନ୍ତି ମହର୍ଷି ପାତଞ୍ଜଳି। ଏବଂ ମହର୍ଷି ପାତଞ୍ଜଳିଙ୍କର ଯେଉଁ ଯୋଗ ସୂତ୍ର ମହର୍ଷି ପାତଞ୍ଜଳିଙ୍କର ଯେଉଁ ଯୋଗ ସୂତ୍ର ସେ ଯୋଗ ସୂତ୍ର ଭିତରେ ଆମେ ଅଷ୍ଟାଙ୍ଗ ଯୋଗ ଯୋଗ ସୂତ୍ରକୁ ସେ ଚାରିଟି ବିଭାଗରେ ବିଭାଜିତ କରିଛନ୍ତି ଏବଂ ତାର ଯେଉଁ ସାଧାରଣ ସୂତ୍ର ଅଛି ତାର ସାଧନ ପାଦ ବିଭୂତି ପାଦ ଏମିତି କୈବଲ୍ୟ ପାଦ ଏମିତି ଯେଉଁ ଚାରିଟି ବିଭାଗ ଅଛି ଚାରୋଟି ବିଭାଗରେ ସମୁଦାୟ 195 ସୂତ୍ର ଅଛି ଏବଂ ସେ ଚାରୋଟି ପାଦର ଯେଉଁ ପ୍ରଥମ ପାଦ ଯେଉଁ ସାଧନ ପାଦରେ ତାଙ୍କର ଯୋଗକୁ ସେ ଅଷ୍ଟାଙ୍ଗ ଯୋଗରେ ଯୋଗର 8 ଅଙ୍ଗ ଅଷ୍ଟାଙ୍ଗ ଯୋଗରେ ତାକୁ ବିଭକ୍ତ କରିଛନ୍ତି। ଏଇ ଅଷ୍ଟାଙ୍ଗ ଯୋଗ ସହିତ ପୂର୍ଣ୍ଣ ଯୋଗର କ'ଣ ସମ୍ପର୍କ ଆଉ ସମ୍ବନ୍ଧ ରହିଛି, ପୂର୍ଣ୍ଣ ଯୋଗ ସହିତ ସେ କିପରି ସମନ୍ୱିତ, ଆମେ କେବଳ ସେଇ ଲାଇଟ୍ରେ ଆଲୋଚନା କରିବା। ଏବଂ ଏଇ ଯେଉଁ ବିଷୟ ଯୋଗ ପୂର୍ଣ୍ଣ ଯୋଗର ପାଠ୍ୟକ୍ରମ ତାର ଏକ ପୂର୍ବାଭାସ ପ୍ରଥମେ ମୁଁ ନିବେଦନ କରିବି, ତାପରେ ଆମେ ଅଷ୍ଟାଙ୍ଗ ଯୋଗ ଭିତରକୁ ଯିବା। ସ୍ୱାମୀ ବିବେକାନନ୍ଦ ଥରେ କହିଲେ, ଆଇ ଆମ୍ ଆଫ୍ରାଇଡ୍ ଅଫ୍ ଟୁ ଅଟର୍ ଦି ୱାର୍ଡ ଯୋଗ ବିକଜ୍ ଇଗ୍ନୋରାଣ୍ଟ ପିପୁଲ୍ ଆସୋସିଏଟ୍ ଅଲ୍ ସର୍ଟ ଅଫ୍ ହବ୍ଗୋବ୍ଲିନ୍ ୱିଥ୍ ଯୋଗ। ବିବେକାନନ୍ଦ କହୁଛନ୍ତି ଯେ ଯୋଗ ବିଷୟରେ କହିବାକୁ ମୁଁ ଟିକେ ଭୟ କରେ, ଯୋଗ ଉଚ୍ଚାରଣ କରିବା ପାଇଁ, ଯୋଗ ଶବ୍ଦ ଉଚ୍ଚାରଣ କରିବା ପାଇଁ ମୁଁ ଟିକେ ଭୟ କରେ। କାରଣ ଅଜ୍ଞ ବ୍ୟକ୍ତିମାନେ ଯୋଗକୁ ନେଇ ଯେଉଁ ଆଲୋଚନା କରନ୍ତି, ଯୋଗ ବିଷୟରେ ଯେଉଁ ସୁପ୍ରପାଗଣ୍ଡା କରନ୍ତି, ତାହା ହେଉଛି ଯୋଗ ହେଉଛି ଇଗ୍ନୋରାଣ୍ଟ ପିପୁଲ୍ ଆସୋସିଏଟ୍ ଅର୍ ସର୍ଟ ଅଫ୍ ହବ୍ଗୋବ୍ଲିନ୍। ହବ୍ଗୋବ୍ଲିନ୍ ହେଉଛି କିଛି ହଟଚମଟ, କିଛି ଚମତ୍କାରତା, କ'ଣ ଗୋଟେ କିଏ ଚମତ୍କାରିତା କରିଦେଲା, କିଛି ଅଲୌକିକତା କୁହାଯାଇପାରେ ଦେଖାଇଦେଲା ବା ହଠାତ୍ ମେଜିକ୍ କୁହୁକ ଦେଖାଇଦେଲା, ତାକୁ ଅନେକ ଯୋଗ ବୋଲି କହନ୍ତି। ହବ୍ଗୋବ୍ଲି ସାଧାରଣତଃ ହଟଚମଟ, ଗୁଣିଗାରେଡ଼ି, ପ୍ରେତ ବିଦ୍ୟା ଏଇ ସମ୍ବନ୍ଧୀୟ
ଇତ୍ୟାଦି କହୁଛନ୍ତି, ସେଇଟି ପ୍ରକୃତିରେ କେଉଁ ଅର୍ଥରେ କହୁଛନ୍ତି? ତା'ର ଯେଉଁ ଯୋଗର ଅର୍ଥକୁ, ଯୋଗର ଅସଲ ଅର୍ଥକୁ ସେଠି ସଂକୀର୍ଣ୍ଣ କରି ଦିଆଯାଉଛି, ମିନିମାଇଜ୍ କରାଯାଉଛି। ଯଦିଓ ଆସନ ପ୍ରାଣାୟାମ ଯୋଗର ଗୋଟେ ଅଂଶର ପ୍ରତ୍ୟାଂଶ, କିନ୍ତୁ ଯୋଗର ଉଦ୍ଦେଶ୍ୟ, ଲକ୍ଷ୍ୟ, ରହସ୍ୟ ପ୍ରକୃତରେ ସେୟା ନୁହେଁ। ଏବଂ ସେଥିପାଇଁ ସ୍ୱାମୀ ବିବେକାନନ୍ଦ ତାକୁ ଆଉ ଟିକିଏ ସ୍ପଷ୍ଟ କରି କହିଲେ, ଦ ରିଅଲ୍ ମିନିଂ ଅଫ୍ ଯୋଗ ଟୁ ଦି ୱାର୍କର୍, ଇଟ୍ ଇଜ୍ ୟୁନିଅନ୍ ବିଟୱିନ୍ ମ୍ୟାନ୍ ଆଣ୍ଡ ହୋଲ୍ ହ୍ୟୁମାନିଟି। ଯେଉଁମାନେ ପ୍ରକୃତରେ କର୍ମକୁ ପ୍ରାଧାନ୍ୟ ଦିଅନ୍ତି, ଯୋଗ କହିଲେ ଇଟ୍ ଇଜ୍ ୟୁନିଅନ୍ ବିଟୱିନ୍ ମ୍ୟାନ୍ ଆଣ୍ଡ ହୋଲ୍ ହ୍ୟୁମାନିଟି। ମଣିଷ ସମାଜ ସହିତ ନିଜକୁ ଯୁକ୍ତ କରି କାମ କରିବା ହେଉଛି ଫର୍ ଦି ୱାର୍କର୍। ଯୋଗର ଅର୍ଥ ହେଉଛି ଯୋଗ, ସେଇମାନଙ୍କ ପାଇଁ ଯୋଗର ଅର୍ଥ ହେଲା, କର୍ମୀମାନଙ୍କ ପାଇଁ ଯୋଗର ଅର୍ଥ ହେଲା ୟୁନିଅନ୍ ବିଟୱିନ୍ ମ୍ୟାନ୍ ଆଣ୍ଡ ଦି ହୋଲ୍ ହ୍ୟୁମାନିଟି, ମାନବ ସମାଜ ସହିତ ନିଜକୁ ମିଶାଇ ଦେବା ହେଉଛି କର୍ମୀମାନଙ୍କର ପାଇଁ ଯୋଗର ଅର୍ଥ। କିନ୍ତୁ ମିଷ୍ଟିକ୍, ଯେଉଁମାନେ ରହସ୍ୟବାଦୀ, ସେଇମାନଙ୍କ ପାଇଁ ଯୋଗର ଅର୍ଥ ହେଲା ବିଟୱିନ୍ ହିଜ୍ ଲୋୟର୍ ଆଣ୍ଡ ହାୟର୍ ସେଲ୍ଫ, ତା'ର ନିମ୍ନ ପ୍ରକୃତି ସହିତ ଉଚ୍ଚତର ପ୍ରକୃତିର ସଂଯୋଗ ସ୍ଥାପନ କରି ନିମ୍ନ ପ୍ରକୃତିରେ ଉଚ୍ଚତର ଶକ୍ତିକୁ ଆନୟନ କରିବା, ଉଚ୍ଚତର ଚେତନାରେ ନିମ୍ନ ପ୍ରକୃତିକୁ ପରିବର୍ତ୍ତନ କହୁନାହାନ୍ତି, ତାଙ୍କ ସହିତ ଯୁକ୍ତ କରିବା, ଏହା ହେଉଛି ରହସ୍ୟବାଦୀମାନଙ୍କର ଯୋଗର ଅର୍ଥ। ଯେ ବିଟୱିନ୍ ହିଜ୍ ଲୋୟର୍ ଆଣ୍ଡ ହାୟର୍ ସେଲ୍ଫ, ନିଜର ନିମ୍ନ ପ୍ରକୃତି ଏବଂ ଉଚ୍ଚତର ଚେତନା ସହିତ ଯୁକ୍ତ ହେବା। ଫର୍ ଦି ଲଭର୍, ଯେଉଁମାନେ ପ୍ରକୃତିରେ ଭକ୍ତ ବା ଭଗବାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଯୋଗର ଅର୍ଥ ହେଲା ୟୁନିଅନ୍ ବିଟୱିନ୍ ହିମସେଲ୍ଫ ଆଣ୍ଡ ଗଡ୍ ଅଫ୍ ଲଭ୍। ଭଗବାନ ହେଉଛନ୍ତି ପ୍ରେମର ପ୍ରଭୁ, ଏବଂ ନିଜକୁ ଭଗବାନଙ୍କର ପ୍ରେମିକ କରାଇବା, ଭଗବାନଙ୍କର ବାତ୍ସଲ୍ୟ ପ୍ରେମରେ ଭଗବାନଙ୍କୁ ପୁଅ ପରି ଦେଖିବା, ଭଗବାନଙ୍କୁ ମାତା ପରି ଦେଖିବା, ଭଗବାନଙ୍କୁ ପିତା ପରି ଦେଖିବା, ଏବଂ ଭଗବାନଙ୍କୁ ପ୍ରେମିକ ପରି ଦେଖିବା, ସାଥୀ ପରି ଦେଖିବା, ଭଗବାନଙ୍କୁ ନିଜର ଇଏ ତାଙ୍କର ଯେଉଁ ଭଗବାନଙ୍କୁ ନେଇ ଭଲ ପାଇବା, ବିଭିନ୍ନ ପ୍ରକାର ପ୍ରେମରେ ତାଙ୍କ ସହିତ ଯୁକ୍ତ ହେବା, ସେ ହେଉଛି ଯେଉଁମାନେ ପ୍ରେମିକ ବା ଭକ୍ତ, ସେଇମାନଙ୍କ ପାଇଁ ଯୋଗର ଅର୍ଥ ହେଉଛି ଏଇଆ। ଟୁ ଦି ଫିଲୋସଫର୍, ଏବଂ ଯେଉଁମାନେ ଦାର୍ଶନିକ, ତାଙ୍କ ପାଇଁ ଯୋଗର ଅର୍ଥ ହେଲା ୟୁନିଅନ୍ ୱିଥ୍ ଅଲ୍ ଏକ୍ଜିଷ୍ଟେନ୍ସ, ଏ ଯାହା ସବୁ ଅସ୍ତିତ୍ୱ ଅଛି, ସ୍ଥିତି ଅଛି, ସମସ୍ତଙ୍କ ସହିତ ଯୁକ୍ତ ହେବା ହେଉଛି, ଇଏ ହେଉଛି ଯୋଗର ଦର୍ଶନ ତତ୍ତ୍ୱ। ଯୋଗୀ ମାଟି, ଗୋଡ଼ି, ପଥର, ସଜୀବ ନିର୍ଜୀବ, ଗଛ, ବୃକ୍ଷ, ପାହାଡ଼, ପର୍ବତ, ସମୁଦ୍ର, ଯାହା ସବୁ ଅଛି, ଆକାଶ, ସୂର୍ଯ୍ୟ, ଇଏ ସମସ୍ତଙ୍କ ଯେଉଁ ୟୁନିଭର୍ସାଲ୍ ନେଚର୍ ସହିତ ଯୁକ୍ତ ହେବା, ଇଏ ହେଉଛି ଯୋଗର ଯେଉଁମାନେ ଫିଲୋସଫର୍, ଇଏ ଗୋଟିଏ କଥା ଯୋଗ ପାଇଁ ଏକ ଦାର୍ଶନିକ ଚିନ୍ତାଧାରା। ଏବଂ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ୍ ଯୋଗରେ କହିଲେ, ପ୍ରଥମ ଅଧ୍ୟାୟରେ କହିଲେ ୟୁନିଅନ୍ ଅଫ୍ ଇଣ୍ଡିଭିଜୁଆଲ୍ ୱିଥ୍ ୟୁନିଭର୍ସାଲ୍ ୱିଥ୍ ଟ୍ରାନ୍ସେଣ୍ଡେଣ୍ଟ। ତମେ କ'ଣ ସେଇ ଶାନ୍ତି ଓ ଅସ୍ଥିରତା ଚେତନାକୁ, ଶାନ୍ତି ଓ ଅସ୍ଥିରତା ପାଇଁ ସଂସାରର ଯେଉଁ ବ୍ୟସ୍ତ ବିବ୍ରତ ଠୁ ମୁକ୍ତି ହେଇ ଶାନ୍ତି ଓ ଅସ୍ଥିରତା ପାଇଁ ଯୋଗ କରିବ? ଟୁ ସର୍ଭ ହ୍ୟୁମାନିଟି, ତମେ କ'ଣ ମଣିଷ ଜାତିର ସେବା କରିବା ପାଇଁ, ମଣିଷ ସମାଜର ସେବା କରିବା ପାଇଁ ଯୋଗ କରିବ? ଏସବୁ ମା ଅନେକ ପ୍ରଶ୍ନବାଚୀରେ ସେ ପ୍ରଶ୍ନକୁ କାଉଣ୍ଟର କରିଛନ୍ତି। ଡୁ ୟୁ ୱାଣ୍ଟ ଟୁ ଡୁ ଯୋଗ ଫର୍ ସେକ୍ ଅଫ୍ ଡିଭାଇନ୍? ତାପରେ ମା ନିଜେ କହୁଛନ୍ତି ଯେ ତୁମେ କ'ଣ
भगवान को पाई भगवान की इच्छा रे भगवान जहाँ चाहूँचंती भगवान चाहूँचंती बोले तुम जो कर से कमी जी भाई भगवान जो कर रामायण रे गोटे सुंदर दृष्टांत अच्छी जे जेते बड़े रामचंद्र बाड़ी को सरबिंध कले से आसन्न मृत्यु सज्जार बाड़ी रामचंद्र को अनुरोध करुछंती तुम्हें सरटी बाहर कले मोर मृत्यु हम रामचंद्र तो सर बाहर करिया को आसुछंती बाड़ी कहुछंती जे आपण मत किछि मु आपणकर किछि दोष करि नाही बिना कारण रे आपण काहे मत सरबिंध कले रामचंद्र कहले मोर गोटे उद्देश्य अच्छी सीता उद्धार एवं सीता उद्धार पर सुग्रीव सहित मुत बसी सुग्रीव आकड़ मान को नहीं हनुमंत प्रभृति माकड़ मान को नहीं मु सीता उद्धार कार्य लग बाड़ी हसला कहला ये यही तो साधारण कथा कि मत कहले मुति सहजे कही कर सीता आपके उद्धार कर दिखती आपण पुणी बाड़ी सहित सुग्रीव सहित मित बस पुणी कथार मत मारे आपण विभिन्न प्रकार कष्ट स्वीकार करके सीता उद्धार करेंगे करेंगे कि न करेंगे से सन्देह मत कहते मुझे कर दिखती से रामचंद्र कहते तमे जो प्रकृति में अच वर्तमान बास जहाँ करुच मुझे स्वीकार करमक कह तुम सहजे सीता उद्धार कर दिखते किंतु जो बाड़ी सुग्रीवंकर पत्नी सुंदर बोली आकृष्ट हो सुग्रीव छड़ेकि नाला विताड़ित कला तारा को राणी कला से बाड़ी जो सीता उद्धार करते सी जी कह तो उद्धार कली सीता बर्तमान मोर मोर कार्य किसी हम ना अतएव जे को मैंने भगवान कार्य करने को चाहते भगवान कार्य करे काल्पनिक कहानी थिला दुईज भाई जिते मरीगला जम गोटे भाई कि नर्क को पठाऊँ आ गोटे भाई कि स्वर्ग को पठाऊँ नर्क को जीवा भाई प्रश्न करुच्छे जे कर्मजोग पर गुरुत्व दि जाए मु तो सब कर्म कर भाई तो सब कम करती ना कहीं देखी ना कम करने फेरस्त कम करना स्वर्ग को दिए पठे दिगला मत कहीं नर्क को दि जाऊँ जमराज प्रश्न कले हाँ तुम्हें कम कर सत कि कम करा मु खंडा तैयारी करी सारा जीवन खंडा तैयारी करी आई खंडा तैयारी करा कंसक खंडा तैयारी करी जम तापर पचारे कृष्ण छुंची तैयारी करता उठू जे जड़े निजक दाबी कर भक्त मु ज्ञानी मु कर्मी बर्तन क्या से ज्ञानी क्या से कर्म कर प्रश्न करे तुम्हें योग कर भगवान योग कर तो भगवान आम कि ना तुम कौन दाबी प्रतिवाद ये कथा नुह भगवान योग जो कर भगवान तुमको प्रथम याम पोजिशन चेज कर अर्जुन को याले से अर्जुन को प्रस्तुत कले तार पर्सनालीटी डेवलप कले तापर अर्जुन भगवान कार्य कला से भगवान कार्य कर भगवान तुमको प्रथम तैयारी कर प्रिपरेशन गीता बा गीतार भूमिका श्री अरविंद गोटे वाक्य मोर सब मन रही से वाक्यटे हूँ श्री अरविंद कहते ज्ञान प्रवर्तित कर्म भक्तिर शक्ति को प्रयोग करी भगवान को उद्देश्य रे करा जाउथिबा कार्य होची योग टी
ଟିକେ ବାକ୍ୟଟିକୁ ଆପଣ ଅନୁଧ୍ୟାନ କରିବେ। ଶ୍ରୀ ଅରବିନ୍ଦ କହୁଛନ୍ତି ଜ୍ଞାନ ପ୍ରବର୍ତ୍ତିତ କର୍ମରେ, କର୍ମ ସେଣ୍ଟର ରହିଲା, କେନ୍ଦ୍ରବୁନ୍ଦି ରହିଲା କର୍ମ, ସେଇ କର୍ମଟି ପୁଣି ଜ୍ଞାନରେ ପ୍ରବର୍ତ୍ତିତ ହୋଇଥିବ, ଜ୍ଞାନ ଦ୍ୱାରା ବାରମ୍ବାର ପରୀକ୍ଷିତ ହୋଇଥିବ, ପ୍ରଚୋଦିତ ହୋଇଥିବ, ଜ୍ଞାନରେ ଦୀକ୍ଷିତ ହୋଇଥିବ। ଜ୍ଞାନାଗ୍ନି ଦଗ୍ଧ କର୍ମ ଆଣି ବୋଲି କୁହାଗଲା, ଯେ ଯେଉଁ କାମଟି କରିବ ଜ୍ଞାନରେ ବାରମ୍ବାର ସୁନା ଯେମିତି ପୋଡ଼ାଯାଏ, ଦଗ୍ଧ କରାଯାଏ, ପ୍ରଥମେ ଜ୍ଞାନର ବହ୍ନିରେ, ଜ୍ଞାନର ହୋମରେ ସେ କର୍ମଟି ବାରମ୍ବାର ପ୍ରଚୋଦିତ ହୋଇଥିବ, ଦଗ୍ଧ ହୋଇଥିବ। ଅତଏବ ଶ୍ରୀ ଅରବିନ୍ଦ କହୁଛନ୍ତି ଜ୍ଞାନ ପ୍ରଚୋଦିତ କର୍ମରେ କର୍ମ ମଝିରେ ରହିଲା, କର୍ମ କରିବାକୁ ପଡ଼ିବ, ତାହା ପୁଣି ଜ୍ଞାନ ପ୍ରଚୋଦିତ ହୋଇଥିବାକୁ ପଡ଼ିବ, ସେଥିରେ ଭକ୍ତିର ଶକ୍ତିକୁ ପ୍ରୟୋଗ କରାଯିବ, କର୍ମରେ ଭକ୍ତିର ଶକ୍ତି ପ୍ରୟୋଗ ହେବ। କର୍ମ ପାଇଁ କର୍ମ ହେବନି, କର୍ମରେ ଭଗବାନଙ୍କୁ କେମିତି ଭଲ ପାଉଛ, ଯଦି ତାଙ୍କୁ ଭଲ ପାଉଛ ତାଙ୍କର ଭଲ ପାଇଲା ଭଳି କାମ କର, କାମ ରହିଲା କେନ୍ଦ୍ରରେ। ଭକ୍ତିର ଶକ୍ତିକୁ ପ୍ରୟୋଗ କରି ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଉଥିବା କାର୍ଯ୍ୟ ହେଉଛି ଯୋଗ। ଭଗବାନଙ୍କ ପାଇଁ କରାଯିବ, କାମ କରାଯିବ, କାମ ପୁଣି ଜ୍ଞାନରେ ପ୍ରଚୋଦିତ ହୋଇଥିବ ଏବଂ କର୍ମରେ ଭକ୍ତିର ଶକ୍ତିକୁ ବାରମ୍ବାର ପ୍ରାକ୍ଟିକାଲାଇଜ୍ କରାଯାଉଥିବ, ଭକ୍ତି ସହିତ ପ୍ରୟୋଗ କରାଯାଉଥିବ। କାମରେ ହିଁ ଭକ୍ତିର ଶକ୍ତି ପ୍ରୟୋଗ ହୁଏ। ଅତଏବ ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଯୋଗ ଭିତରକୁ ଯିବାକୁ ଚାହିଁବା, ଆମେ ମା ସେମିତି ପଚାରୁଛନ୍ତି ପ୍ରଶ୍ନ ପୁଣି, ତମର ଜୀବନର ଇଟ୍ ଇଜ୍ ଦ ଡିଭାଇନ୍, ଇଟ୍ ଦ ସୁପ୍ରିମ୍ ଫ୍ୟାକ୍ଟ ଅଫ୍ ୟୋର୍ ଲାଇଫ୍। ଯେତେବେଳେ ଦିବ୍ୟ ହେଉଛନ୍ତି ତମ ଜୀବନର ସୁପ୍ରିମ୍ ଫ୍ୟାକ୍ଟ, ପରମ ବାସ୍ତବ, ପରମ ସତ୍ୟ ହେଉଛନ୍ତି ଭଗବାନ, ଏବଂ ଯେତେବେଳେ ସେଇ ପରମ ସତ୍ୟଙ୍କୁ ନ ପାଇଲେ ତୁମକୁ ଅଣନିଶ୍ୱାସୀ ହେଲା ଭଳି ଲାଗିବ, ତୁମକୁ ଛଟପଟ ହେଲା ଭଳି ଲାଗିବ, ସେତିକିବେଳେ ଯେ ତୁମେ ଯୋଗ କରିବା ପାଇଁ ଯୋଗ୍ୟ ହେବ। ଭଗବାନଙ୍କୁ ନ ପାଇଲେ ଛଟପଟ ହେଲା ଭଳି ଲାଗିବ। ରାମାୟଣରେ ସେ ସୁନ୍ଦର ଷ୍ଟୋରି ଆପଣ ଜାଣିଛନ୍ତି, ଯେତେବେଳେ ବାଲ୍ମୀକି ଆଶ୍ରମରେ ମହାପୁରୁଷ ହୁଅନ୍ତୁ ସେ ତ ତୁମକୁ ଛାଡ଼ିଦେଲେ, ତୁମ କଥା ପଚାରୁନାହାନ୍ତି, ଏବେ ସୁନାର ସୀତା ତିଆରି କରିକି ଯଜ୍ଞ କରୁଛନ୍ତି, ତୁମେ କିନ୍ତୁ ସବୁବେଳେ ରାମ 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 ହେଉଛ ଏବଂ ସେ ରାମଙ୍କୁ ଧ୍ୟାନ କରୁଛ, କାର୍ଯ୍ୟ କଲାବେଳେ ରାମଙ୍କୁ ସ୍ମରଣ କରୁଛ, ସବୁବେଳେ ରାମ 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 ଇଏ କରୁଛ, କାହିଁକି ସେ କରୁଛ, ଭୁଲି ଯାଉନ ତାଙ୍କୁ, ଭୁଲି ଯାଅ, ତୁମେ ତା ଆଶ୍ରମରେ ରହିବ ଆଉ ସେ ତ ତୁମକୁ ଭୁଲିଗଲେ ତୁମେ ଭୁଲିଯିବା ଉଚିତ। ସେଠି ସୀତାଦେବୀ ସୁନ୍ଦର କୁହାଯାଇଛି, ଓଡ଼ିଆ ବାକ୍ୟରେ ସେଠି କୁହାଯାଇଛି, ଅନୁକମ୍ପାଙ୍କୁ କହୁଛନ୍ତି ଯେ ଆଖି ଖୋଲିଲେ ଚତୁର୍ଦ୍ଦିଗେ ଦିଶଇ, ମୁଁ କାହିଁକି ଛାଡ଼ିପାରୁନି ବୁଝ ସେ କଥା, ମୁଁ ଯୁଆଡ଼େ ଦେଖିଥିବି ସେଠି ରାମଙ୍କର ସେଇ ଦୁର୍ବାଦଳ ଶ୍ୟାମଳ ମୂର୍ତ୍ତି, ଆଖି ଖୋଲିଲେ ଚତୁର୍ଦ୍ଦିଗ ଦିଶେ, ଆକାଶ ପାତାଳ ଭୂମି ଯୁଆଡ଼େ ଯାଅ ଭୂମି ଭୂମା ସବୁଠେ ତାଙ୍କ ରୂପ ଦେଖାଯାଏ, ଛାଡ଼ିବି ଯେମିତି ଧରିନା ଯାଉ ତୁମର କଥାରେ ଆଖି ବନ୍ଦ କରିଦେବ। ତାପରେ ସେ କହୁଛନ୍ତି ଆଖି ବୁଝିଲେ ହୃଦୟ ପ୍ରକାଶ, ଆଖି ଖୋଲିଲେ ଚାରିଆଡ଼େ ଦିଶଇ ଚତୁର୍ଦ୍ଦିଗେ ଦିଶଇ, ଆଖି ବୁଝିଲେ ହୃଦୟ ପ୍ରକାଶ, ଯେଉଁଦିନ ଯଦି ଆଖି ବନ୍ଦ କରିଦେବି ନାହିଁ ମୁଁ ଆଉ ଖୋଲିବିନି ଆଖି, ସେ ଆମକୁ ଦେଖିବିନି, ସେ ହୃଦୟରେ ପ୍ରକାଶିତ ହେଉଛନ୍ତି, ଯାଜଲୀଳମାନ ପ୍ରକାଶିତ ହେଉଛନ୍ତି। ଅତଏବ ଏମିତି ଗୋଟେ ଅବସ୍ଥା ଆସିବ ଯେତେବେଳେ ଭଗବାନ ପରମ ସତ୍ୟ ଆମର ସୁପ୍ରିମ୍ ଫ୍ୟାକ୍ଟ ଅଫ୍ ୟୋର୍ ଲାଇଫ୍, ଆମ ଜୀବନର ପରମ ବାସ୍ତବ ହେବ, ସେତେବେଳେ ଆମେ ଯୋଗ କରିବାକୁ ଯୋଗ୍ୟ ହେବା। ଅତଏବ ଗୀତାରେ
जो कथा कहले श्री कृष्ण अर्जुन को तस्मात् जोगी भवत अर्जुन तस्मात् तते यही मुहूर्त देर इज नो सल्यूसन तू जहा जहा कहलु आउ अदर सल्यूसन ना अतएव तस्मात् तेणु तू जोगी हवाक पड़े यही मुहूर्त यही क्षण जोगी हवाक पड़े एवं श्रीमद भगवद गीतार आउ एक सुंदर वाक्य जहाँकि श्री अरविंद पुण्य जोग जो कैप्सन टी अल लाइफ जोग से वाक्यटी सहित सुंदर भाव समन्वित से वाक्यटी हूँ जे आम तो परवर्त अनुजाई गीता जोग सहित श्री अरविंद सहित एक तुलनात्मक विचार करवा से वाक्यटी हूँ युक्तहार विहारस्य युक्त चेष्टस्य कर्मस्य युक्त स्वप्नस्य बोधस्य जोग भवती दुख हार दुख को आम दीटा नहीं दुख हरण कर गोटे दुख को सी हरण करोग दुख समकल सर्व प्रपंच उपशम बोली जहाँ को उपनिषद कहला जे जोग सबु दुख हरण कर किंतु तार प्रोसेस है युक्तहार विहार खाइला बेले सहित युक्त हो चलला बेले विहार सहित युक्त होक्तहार विहार युक्त स्वप्न से बोध से स्वप्न सहित युक्त हो पार जदि से केवे स्वप्न देखु थो भगवान स्वप्न देखु जदि केवे निद्रा जा भगवान को लेकिन जा निद्रा जा इवन द जोग मुद्रा इवन द तोर निद मध्य जोग निद्रा हम तु जो शोबू भगवान को शोब नहीं शोब भगवान को लेकिन स्वप्न देख स्वप्न से बोध से आहार विहार चलवा बुलवा युक्त चेष्टा सुकर्म तो सकल चेष्टा भगवान को लेकिन चेष्टा हम एवं तो सकल कर्म भगवान को लेकिन हम ताकि प्रकृति जोग आज आम से जोगर जिते बड़े किसी सोपान को आलोचना करने को जीवा कारण आम विषय रही जोग पूर्ण जोगर पाठ्यक्रम तेणुक सबु जोग सहित संपर्क रखी आम पूर्ण जोग को आलोचना करवा पतंजलि जो 195 सूत्र थिला जोग सूत्र साधन पादरे से जो अष्टांग जोग कथा कहते आम जोग सूत्रवली की परवर्त समय आलोचना करवा बर्तमान अष्टांग जोग आम जोटा कि पपुलार जे पतंजलि जोग हूँ अष्टांग जोग अष्टांग जोग रे से जो जोगर आठटी अंग कथा कहले प्रथम अंग को सी कहते जम बा संयम संयम हूँ इंग्रेजी रिस्ट्रेंट एवं सी हूँ एक नेगेटिव डिसिप्लिन डू नॉट डू सच सच थिंग संयम पतंजलि जो लाइट कहते जे डू नॉट डू सच सच थिंग यही काम करना ताको आम सहजे बुझा एवं तार प्रत्यंग गुड़िक प्रत्यंग गुड़ी के आलोचना करवा तार डिटेल आलोचना कर ये हूँ तार एक नेगेटिव डिसिप्लिन एवं तार नेगेटिव डिसिप्लिन कहवा संगे संगे तार एक पॉजिटिव डिसिप्लिन कहते हूँ नियम नियम सहज अर्थ हूँ डू सच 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 थिंग यही कार्य गुड़िक कर पॉजिटिव डिसिप्लिन ऑब्जर्व ऑब्जर्व सर्टेन डिसिप्लिन गोटे कि निर्दिष्ट श्रृंखला गुड़िक तुम्हें पालन कर एवं से पतंजलि योग सूत्र प्रथम सूत्रटी कही अथ योगानुशासन योग हूँ एक अनुशासन एक श्रृंखला कारण जिते बड़े माँ कहले जे ए लाइफ विथआउट डिसिप्लिन इज नथिंग इज नॉट ए लाइफ
ଗୋଟେ ଶୃଙ୍ଖଳା ବିହୀନ ଜୀବନକୁ ଜୀବନ ବୋଲି କୁହାଯିବ ନାହିଁ। ଜୀବନକୁ ଏମିତି ଏକ ନଛୋଡ଼ ବନ୍ଧା ଭାବରେ ଛାଡ଼ିଦେବାଟା ଜୀବନ ବୋଲି କୁହାଯିବ ନାହିଁ। ତ ଜୀବନକୁ କିଛି ଶୃଙ୍ଖଳା ଦେବାକୁ ପଡ଼ିବ ଏବଂ ସେ ଶୃଙ୍ଖଳା ଶୃଙ୍ଖଳା ନୁହେଁ। ସେ ଯାହା ହଉ, ଆମେ ତା ପରବର୍ତ୍ତୀ ଆଲୋଚନା କରିବା। ନିୟମ ଦ୍ୱିତୀୟ ଅଙ୍ଗଟି ହେଉଛି ନିୟମ, ସମ୍ ପଜିଟିଭ୍ ଡିସିପ୍ଲିନ୍, ଅବଜର୍ଭ ସର୍ଟେନ୍ ଡିସିପ୍ଲିନ୍ ଇନ୍ ୟୋର୍ ଡେ ଟୁ ଡେ ଲାଇଫ୍। କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳାକୁ ମାନ। ଶୃଙ୍ଖଳା ନ ମାନିଲେ କ'ଣ ହେବ ନା, ବିଶୃଙ୍ଖଳିତ ହୋଇଗଲେ ତାକୁ ତା ଜୀବନ ତାକୁ ଜୀବନ ପରି ଲାଗିବ ନାହିଁ। ଲୋକଥାଶାସ୍ତ୍ର କୁହାଗଲା, ଅବ୍ୟବସ୍ଥିତ କାର୍ଯ୍ୟେଷୁ ନ ଜନେ ନ ବନେ ସୁଖ। ଯେତେବେଳେ ତୁମ ଜୀବନ ଅବ୍ୟବସ୍ଥିତ ହୋଇଯିବ, ଡିସିପ୍ଲିନ୍ ହେଉଛି ଏକ ବ୍ୟବସ୍ଥିତତା, ଅବ୍ୟବସ୍ଥିତ ହୋଇଯିବ, ଡିଜି ଅର୍ଡ଼ର ହୋଇଯିବ, ପେଲମେଲ ହୋଇଯିବ, ଅର୍ଡ଼ରଲି ରହିବ ନାହିଁ, ସେତେବେଳେ କ'ଣ ହେବ ନା, ଜୀବନଟା ଏମିତି ଲାଗିବ ଅବ୍ୟବସ୍ଥିତ ଜୀବନ, ନ ଜନେ ନ ବନେ ସୁଖ। ସିଏ ଯେତେବେଳେ ଜଙ୍ଗଲକୁ ଯିବ, ତାକୁ ବି ଜଙ୍ଗଲଟା ଖାଁ ଖାଁ ଲାଗିବ, ଏକଲା ଏକଲା ଲାଗିବ। ଯେତେବେଳେ ଜନପଦକୁ ଆସିବ, ଜନଗହଳିରେ ଆସିବ, ଜନଗହଳିଟା ମଧ୍ୟ ତାକୁ ଅଶାନ୍ତି ଲାଗିବ, କିଚିରି ମିଚିରି ଲାଗିବ। କିନ୍ତୁ ଜୀବନଟା ଥରେ ଶୃଙ୍ଖଳିତ ହେଲେ ନିର୍ଜନ ସ୍ଥାନକୁ ମଧ୍ୟ ସେ ଅସ୍ୱୀକାର କରିବ ନାହିଁ, ନିର୍ଜନତାକୁ ଉପଭୋଗ କରିବ। ଏବଂ ଏ ଯେଉଁ ଟେକ୍ନିକ୍ ହେଉଛି ପ୍ରକୃତରେ ନିୟମ, ହେଉଛି ଗୋଟେ ସର୍ଟେନ୍ ଡିସିପ୍ଲିନ୍ ମାନିବା। ଆସନ ତା'ର ତୃତୀୟ ଏଇଟା ହେଉଛି ଆସନ। ଆସନ ହେଉଛି ଯେ ଆସନ ସ୍ଥିର ସ୍ଥିର ସୁଖମ, ଯିଏ ତୁମକୁ ବସିବା ପାଇଁ ଗୋଟେ ସ୍ଥିରତା ଆଣି ଗୋଟେ ନିର୍ଦ୍ଦିଷ୍ଟ ପୋଶ୍ଚର୍ରେ ତୁମକୁ ଯିଏ ସ୍ଥିର କରେ ଏବଂ ସୁଖ ବି ଦିଏ, ଏବଂ ପ୍ରତିଟି ଆସନ ଗୋଟିଏ ଗୋଟିଏ ଋଷିଙ୍କର ନାଁରେ ଦିଆଯାଇଛି। ଅନେକ ତ ଆସନ ଅଛି, ମୁଖ୍ୟତଃ ଯେଉଁ 84 ଆସନ କୁହାଯାଏ, ସେ 84 ଆସନ ଜଣେ ଋଷିଙ୍କର ନାଁରେ ଦିଆଯାଇଛି। ତାର କାରଣ କ'ଣ, ସେଇ ନିର୍ଦ୍ଦିଷ୍ଟ ପୋଶ୍ଚରରେ ପଦ୍ମନାମକ ଜଣେ ଋଷି ସେ ନିର୍ଦ୍ଦିଷ୍ଟ ପୋଶ୍ଚରରେ ଅନେକ ସମୟ ଅନେକ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଯୁକ୍ତ ହେଉଥିଲେ ବୋଲି ସେ ନିର୍ଦ୍ଦିଷ୍ଟ ପୋଶ୍ଚରକୁ ପଦ୍ମାସନ କୁହାଯାଏ। ଅନେକ ତା'ର ଅଲଗା ପ୍ରକାର ବ୍ୟାଖ୍ୟା କରନ୍ତି, ସେ ଆସନ କଲାବେଳେ ବୃକ୍ଷ ପରି ଦେଖାଯାଉଥିବା ଯୋଗୁଁ ତାହା ବୃକ୍ଷାସନ, ତାହା ବେଙ୍ଗ ପରି ଦେଖାଯିବାକୁ ମଣ୍ଡୁକାସନ, ସେ ସର୍ପ ପରି ଦେଖାଯିବାକୁ ସର୍ପାସନ, ଧନୁ ପରି ଦେଖାଯିବାକୁ ଧନୁରାସନ, ଚନ୍ଦ୍ର ପରି ଦେଖାଯିବାକୁ ଚନ୍ଦ୍ରାସନ, ଇଏ ଗୋଟିଏ ବ୍ୟାଖ୍ୟା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆସନ ପ୍ରକୃତରେ ଯେ ଯେଉଁ ପୋଶ୍ଚରେ ରହି ସିଏ ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ତାକୁ ସ୍ଥିର ହୁଏ, ତାକୁ ଭଲ ଲାଗେ। ଏପରିକି ଜଣେ ଜଣେ ଋଷି ଗୋଟିଏ ଗୋଟିଏ ଆସନରେ ଅନେକ ଅନେକ ବର୍ଷ ରହିଯାଆନ୍ତି, ଗୋଟେ ପୋଶ୍ଚର ତାଙ୍କୁ ଭଲ ଲାଗେ। ଆସନ ହେଉଛି ସେ ପୋଶ୍ଚର, ଏବଂ ସେ ଆସନ ପୂର୍ବରୁ ଏ ଯେଉଁ ଦୁଇଟି ମନସ୍ତାତ୍ତ୍ୱିକ ପରିସ୍ଥିତି ସହିତ ଦୁଇଟି ମନସ୍ତାତ୍ତ୍ୱିକ ପ୍ରଶିକ୍ଷଣ କଥା କୁହାଗଲା। ଆସନ ପୂର୍ବରୁ ଆଫ୍ଟର ଷ୍ଟାବିଲାଇଜେସନ୍ ଅଫ୍ ଦି ସାଇକୋଲୋଜିକାଲ ଟ୍ରେନିଂ, ଏ ଯେଉଁ ଦୁଇଟି ଯମ ନିୟମ ଆସନ ପାଇଁ ଇଏ ଦୁଇଟି ଦରକାର। ସିଧାସଳଖ କୁଆଡ଼େ ଦୌଡ଼ି ଆସି ଆସନ କରାଯାଇ ନପାରେ, ତୁମର ଗୋଟେ ନିର୍ଦ୍ଦିଷ୍ଟ ଡିସିପ୍ଲିନ୍ ନ ମାନିକି କେତେ ଗୁଡ଼ିଏ କଥାକୁ ସଂଯମ ନ ହୋଇ ବିନା ସଂଯମ ବିନା ନିୟମରେ ଆସନ କରାଯାଏ ନାହିଁ। ତେଣୁ ଆସନ କେତେବେଳେ ହେବ ନା, ଆଫ୍ଟର ଷ୍ଟାବିଲାଇଜେସନ୍ ଅଫ୍ ବଡି, ଷ୍ଟାବିଲାଇଜେସନ୍ ସାଇକୋଲୋଜିକାଲ ଟ୍ରେନିଂ। ଏ ସାଇକୋଲୋଜିକାଲ ଟ୍ରେନିଂ ମନସ୍ତାତ୍ତ୍ୱିକ ପ୍ରଶିକ୍ଷଣ ସହିତ ଯେତେବେଳେ ତୁମେ ପରିଚିତ ହେବ ବା ତୁମେ ସେ ତାକୁ କରିଥିବ, ସେମିତି ଗୋଟେ କ୍ଲାଇମେଟ୍, ସେମିତି ଗୋଟେ ପୋଜିସନ୍ ସୃଷ୍ଟି ହେଲେ, ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ଆସନରେ ତୁମେ ଅନେକ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ଯୁକ୍ତ ହେବ,
ତାହାକୁ କୁହାଗଲା ଆସନ। ଏବଂ ତାପରେ ଚତୁର୍ଥ ଅଙ୍ଗଟି ହେଉଛି ପ୍ରାଣାୟାମ। ପ୍ରାଣାୟାମ ହେଉଛି ସାଇନ୍ସ ଅଫ୍ ବ୍ରିଥିଂ, କନସିୟସ୍ ବ୍ରିଥିଂ, ବ୍ରିଥିଂ କଣ୍ଟ୍ରୋଲ। ଇଏ ହେଉଛି ଏକ ପ୍ରାଣ ଶକ୍ତିର ବିଜ୍ଞାନ। ପ୍ରାଣକୁ ଦଶ ମହାପ୍ରାଣ ବୋଲି କୁହାଯାଇଛି, ପଞ୍ଚ ମହାପ୍ରାଣ କହୁଛି, ବ୍ୟାନ ଅପପ୍ରାଣ, ବ୍ୟାନ ଅପାନ ଇତ୍ୟାଦି କୁହାଯାଇଛି ଆମର ଶାସ୍ତ୍ରମାନଙ୍କରେ। ତାକୁ ଦଶ ମହାପ୍ରାଣ ବି କୁହାଯାଇଛି। ଆମେ ପରବର୍ତ୍ତୀ ସମୟ ଯେତେବେଳେ ପ୍ରାଣାୟାମ ବିଷୟରେ ଆଲୋଚନା କରିବା, ମୁଁ କେବଳ ଅଷ୍ଟ ଅଙ୍ଗ ସେତେବେଳେ ତାକୁ ବର୍ଣ୍ଣନା କରିବା। କିନ୍ତୁ ସହଜରେ ବୁଝିବା ପ୍ରାଣାୟାମ ହେଉଛି ସାଇନ୍ସ ଅଫ୍ ବ୍ରିଥିଂ। ସିଏ ଗୋଟେ ନିଶ୍ୱାସ ପ୍ରଶ୍ୱାସ ନେବାର ବିଜ୍ଞାନ। ଏବଂ ମନେ ରଖିବାକୁ ହେବ ଯେ କନସିୟସ୍ ବ୍ରିଥିଂ, ଖାଲି ଗୋଟେ ନାକ ପୋଡ଼ା ବନ୍ଦ କରିକି ଆଉ ଗୋଟେ ନାକ ପୋଡ଼ାରେ ଛାଡ଼ିଦେବା ଅନୁଲୋମ ବିଲୋମ ନୁହେଁ। ତୁମେ ବର୍ତ୍ତମାନ ସଚେତନ କି ଯେ ତୁମେ ପ୍ରାଣ ଶକ୍ତିକୁ ଶକ୍ତି ବୃଦ୍ଧି କରୁଛ, ପ୍ରାଣ ବିଶ୍ୱ ପ୍ରାଣ ଶକ୍ତିରୁ ତୁମ ପ୍ରାଣ ଶକ୍ତିକୁ ଶକ୍ତି ଆନୟନ କରୁଛ, ସବୁବେଳେ ସଚେତନ ଦିବ୍ୟ ଚେତନାକୁ ଗ୍ରହଣ କରୁଛ, ଦିବ୍ୟ ଶକ୍ତି ପ୍ରାଣକୁ ଗ୍ରହଣ କରୁଛ। ସେ ଯେଉଁ ସଚେତନତା, ମା ତାଙ୍କର ଫିଜିକାଲ ଏଜୁକେସନ୍ କହୁଛନ୍ତି, ଦ ମୋଷ୍ଟ ଫିଜିକାଲ କଲଚର୍ ଇଜ୍ ଇନଫ୍ୟୁଜ୍ ଅଫ୍ କନସିୟସନେସ୍ ଟୁ ଏଭ୍ରି ସେଲ୍ ଅଫ୍ ବଡି। ଆସନ ପ୍ରାଣାୟାମ କଲାବେଳେ ଶରୀରର ପ୍ରତି କୋଷ ଭିତରକୁ ଦିବ୍ୟ ଚେତନା ଇନଫ୍ୟୁଜ୍ କରିବାର ବିଜ୍ଞାନ ହେଉଛି। ଦିବ୍ୟ ଚେତନା ଯଦି ଇନଫ୍ୟୁଜ୍ ନ କର, 50 ପ୍ରକାର ଟ୍ରେନିଂ, 50 ପ୍ରକାର ଯେଉଁ ଟେକ୍ନିକ୍ କୌଶଳ, କିଛି ଲାଭ ନାହିଁ, କାରଣ ସିଏ ଅନକନସିୟସ୍। ଅତଃ କନସିୟସ୍ ବ୍ରିଥିଂ, ତୁମର ପ୍ରତିଟି ନିଶ୍ୱାସ ସହିତ ତୁମେ ସଚେତନ ସଚେତନ। ଆଉ ଯେଉଁମାନେ ତାଙ୍କର ବ୍ରିଥିଂରେ କନସିୟସ୍, ସେମାନେ ହୁଏତ ଆଉ ନିର୍ଦ୍ଧିଷ୍ଟ କୌଶଳରେ ବାଧ୍ୟବାଧକତାରେ ସେ ଝାମଲା ଭିତରେ ନ ପହଞ୍ଚିଲେ ବି ଭଲ, କିଛି ଦରକାର, କାରଣ ସେମାନେ ତାଙ୍କର ବ୍ରିଥିଂରେ କନସିୟସ୍, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନେ ସଚେତନ। କିନ୍ତୁ ଆଜିକାଲି ଗୁରୁତ୍ୱ ଦିଆଯାଇଛି ପ୍ରାଣାୟାମ ହେଉଛି ଯୋଗ, ଯୋଗ ବୋଲି ଆଉ କିଛି ନାହିଁ, ଯୋଗ ବୋଲି ପ୍ରାଣାୟାମ। କିନ୍ତୁ ସେ ପ୍ରାଣାୟାମ ସହିତ, ସେ ଟ୍ରେନିଂ ସହିତ, ସେ ବ୍ରିଥିଂ ଟ୍ରେନିଂ ସହିତ ତୁମେ ସଚେତନ କି, ମୁଖ୍ୟ ହେଉଛି କନସିୟସ୍ ବ୍ରିଥିଂ। ଏବଂ କନସିୟସ୍ ବ୍ରିଥିଂ, ବ୍ରିଥିଂ କଣ୍ଟ୍ରୋଲ, ଯାହାର ଯେଉଁ ଶାବ୍ଦିକ ଅର୍ଥ ଯେ ପ୍ରାଣକୁ ଆୟମ ବା କଣ୍ଟ୍ରୋଲ କରିବା ହେଉଛି ତା'ର ପ୍ରାଣାୟାମର ଟେକ୍ନିକ୍। ଏ ପ୍ରାଣାୟାମରେ ମୁଖ୍ୟତଃ 3ଟି ଟେକ୍ନିକ୍, ଏବଂ ତାକୁ କୁହାଯାଏ ପୂରକ, କୁମ୍ଭକ, ରେଚକ। କିନ୍ତୁ ଶାସ୍ତ୍ରୀୟରେ କୁହାଯାଇଛି ରେଚକ, ପୂରକ, କୁମ୍ଭକ, ଯେ ରେଚକ, କୁମ୍ଭକ, ପୂରକ। କିନ୍ତୁ ତାହା ପ୍ରକୃତିରେ ପୂରକ, କୁମ୍ଭକ, ରେଚକ, କାହିଁକି ନା କେମିତି ନିଶ୍ୱାସକୁ ଭିତରେ ପୂର୍ଣ୍ଣ କରିବ, ପୂରେଇବ, ଗ୍ରହଣ କରିବ, ତାହା ହେଉଛି ପୂରକ। କିନ୍ତୁ ଶାସ୍ତ୍ରରେ କାହିଁକି ରେଚକ କୁହାଗଲା ଆଗେ, ନା ରେଚକ ମା ବଡ଼ ମଜା କରି କହୁଛନ୍ତି ଯେ ଶୋଇବାର ଟେକ୍ନିକ୍ ନ ଜାଣିଥିଲେ ଉଠିବାର ଟେକ୍ନିକ୍ ତୁମକୁ ଜଣାପଡ଼ିବ ନାହିଁ। ସେମିତି ବର୍ତ୍ତମାନ ନିଶ୍ୱାସ ଛାଡ଼ିବାର ଟେକ୍ନିକ୍, ଯାହାକୁ ରେଚକ କୁହାଯାଏ, ଛାଡ଼ିବାର ଟେକ୍ନିକ୍ ନ ଜଣାପଡ଼ିଲେ ନିଶ୍ୱାସ ଗ୍ରହଣ କରିବାର ଟେକ୍ନିକ୍ ମଧ୍ୟ ଭୁଲଭାଲ ହୋଇଯାଏ, କାରଣ ଭିତରେ ଆହୁରି ସେଇ ମନ୍ଦ ବାୟୁ ଥାଏ। ଏବଂ ତେଣୁକରି ସେ ବାୟୁ ଯେତିକି ନେବ, ସେ ନେବା କଥା ତାକୁ ଯେତିକି ଦରକାର ସେତିକି ନେଇପାରେନି, ସେ ଟେକ୍ନିକ୍ ନେଇପାରେନି। ତେଣୁ ପ୍ରଥମେ ରେଚକ ଦରକାର ଯେ କେମିତି ନିଶ୍ୱାସକୁ ସେ ଛାଡ଼ିବ, ଏବଂ ସେ ନିଶ୍ୱାସ ଛାଡ଼ିବା ବେଳେ ସିଏ ନାଭି କେନ୍ଦ୍ରଠୁ ଆରମ୍ଭ କରି ହୃଦକେନ୍ଦ୍ରଠୁ ଆରମ୍ଭ କରି ଆଜ୍ଞା ଚକ୍ରଠୁ ଆରମ୍ଭ କରି ମସ୍ତିଷ୍କ ଆରମ୍ଭ କରି ସିଏ ସବୁ ଭିତରୁ ତା'ର ସେ ଯେଉଁ ଦୂଷିତ ବାୟୁକୁ ଛାଡ଼ିପାରୁଛି ତ ନା କିଛି ରହିଯାଉଛି, ସେଇଟା ହେଉଛି ପ୍ରାଣାୟାମର ଟେକ୍ନିକ୍। ଦୂଷିତ ବାୟୁକୁ ସେ କେମିତି ଛାଡ଼ୁଛି, ସେ ହେଉଛି ଏ ରେଚକ।
ଏବଂ ନାଡ଼ି ବିଜ୍ଞାନରେ କୁହାଯାଇଛି ଯେ 72,000 ସୂକ୍ଷ୍ମ ତନ୍ତ୍ରୀ ଆମ ଭିତରେ ଅଛି। ନିଶ୍ୱାସ ନେବାର ଏଇ ଯେଉଁ ଅନକଣ୍ଟ୍ରୋଲ ନିଶ୍ୱାସ ନେବାର ଟ୍ରେନିଂ ଯେହେତୁ ଆମେ ଜାଣିନାହୁଁ ଏବଂ କେତେବେଳେ କେତେବେଳେ ଖର ନିଶ୍ୱାସ ନେଉ କେତେବେଳେ ଦୀର୍ଘ ନିଶ୍ୱାସ ନେଉ ଏବଂ କେମିତି ନିଶ୍ୱାସ ନେବାର ଆମେ ଜାଣିନାହୁଁ କେତେବେଳେ ଧଂସ ହେଉ ଇଏ ସବୁ ଯେଉଁ ନିଶ୍ୱାସ ନେବା ଆଣିବାର ଟ୍ରେନିଂ ଜାଣିନାହୁଁ ବୋଲି ସେ ଦିନକୁ ଅନ୍ତତଃ 2 ନାଡ଼ି ଫ୍ୟୁଜ୍ ହୋଇଯାଏ ଏବଂ 72,000 ନାଡ଼ି ଫ୍ୟୁଜ୍ ହେବା ପାଇଁ ତାକୁ 100 ବର୍ଷ ଲାଗେ। ତେଣୁ ମଣିଷର ନର୍ମାଲ ଆୟୁଷ ହେଉଛି 100 ନାଡ଼ି ବିଜ୍ଞାନରେ ପୁରା କୁହାଯାଇଛି ସେ ବର୍ଷ କହୁଛି 360 ଦିନ 72,000 ହରଣ 360 ଆପଣମାନଙ୍କୁ ଦିନକୁ ଦୁଇଟା 365 ଦିନ 360 ଦିନ ଏବଂ 72,000 ତାକୁ ଯଦି ଆମେ ହରଣ କରିବା ଦିନକୁ 2 ପଡ଼ିବା 100 72,000 360 × 100 ତାକୁ ହରଣ କରାଯିବ 100 ବର୍ଷ ବଞ୍ଚିବ ସେ। ଅତଏବ କାହିଁକି 100 ବର୍ଷ ବଞ୍ଚେ ନାହିଁ ତା ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ କେତେବେଳେ କ'ଣ ଗୋଟେ ମାନସିକ ଅବସ୍ଥାରେ ଥିବ ସିଏ ଗୋଟେ ଦୀର୍ଘ ନିଶ୍ୱାସ ପକେଇବ ଘନ ଘନ ନିଶ୍ୱାସ ନେବ ଝାଳ ବୋହିଯିବ ଏବଂ ଡାକ୍ତରମାନଙ୍କୁ କହିବେ ବିପି ବଢ଼ିଗଲା କାରଣ ତା ମାନସିକ ସ୍ଥିତି ସେୟା ନାହିଁ। ସେଇଠି କୁହାଯାଉଛି ଯେ କନସିୟସ୍ ବ୍ରିଥିଂ ଇଜ୍ ପ୍ରାଣାୟାମ ଆଉ କିଛି ନୁହେଁ। ତାପରେ କୁହାଗଲା ପ୍ରତ୍ୟାହାର ପ୍ରତ୍ୟାହାର ହେଉଛି ଟର୍ନ ଇନ୍ ୱାର୍ଡ ତୁମେ ସବୁବେଳେ ବାହାରେ ବାହାରେ ଅଛ ଭିତରକୁ ଯାଉନି। ଆମର ଇନ୍ଦ୍ରିୟ ଗୁଡ଼ିଠୁ ଆରମ୍ଭ କରିକି ଆମ ମନକୁ ଆମେ ଏମିତି ସେଟ୍ କରିଛେ ସବୁ କଥା ବାହାରେ ଅଛି ଭିତରେ କେତେ କ'ଣ ଘଟୁଛି ଆମର ତା ପ୍ରତି ନିଘା ନାହିଁ କିନ୍ତୁ ବାହାରେ କିଏ ଟିକିଏ ମୁହଁ ମୋଡ଼ିଦେଲେ ଆମର ପ୍ରତିକ୍ରିୟା ହୁଏ କାରଣ ତାକୁ ଦେଖୁଛୁ ସାଙ୍ଗଟି ମୁହଁଟା ମୋଡ଼ିଦେଇଛି ଆଉ କିଛି କହିବ ବା କ'ଣ ଗୋଟେ ବାହାରେ ହେଲେ ଆମର ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ହୁଏ ଭିତରେ ଦେଖିଛୁ ଭିତରେ ସେ ସମୟ କ'ଣ ହେଉଛି ତୋ ଭିତରେ କ'ଣ ହେଉଛି ପ୍ରତ୍ୟାହାର ପ୍ରକୃତରେ ବାହାରୁ ୱିଥଡ୍ର ହୋଇକି ଇନୱାର୍ଡ ଭିତରକୁ ଯାଉ ଏବଂ ଧାରଣା ହେଉଛି କନସନଟ୍ରେସନ ମେଣ୍ଟାଲ ଏନର୍ଜିକୁ ଏକାଗ୍ର କରିବା ହେଉଛି ତା'ର ଷଷ୍ଠ ଅଙ୍ଗ ପ୍ରତ୍ୟେକ ଷଷ୍ଠ ଅଙ୍ଗ ଧାରଣା ସେଇ ଯେଉଁ କନସନଟ୍ରେସନ ଦୁଇ ପ୍ରକାର ହୋଇପାରେ ଗୋଟେ ଅବଜେକ୍ଟ ଉପରେ କନସନଟ୍ରେଟ କରିପାର ବା ଗୋଟେ ସବଜେକ୍ଟ ଉପରେ କନସନଟ୍ରେଟ କରିପାର କନସନଟ୍ରେଟରେ ଆମକୁ ବତେଇ ଦିଆଯାଏ ଯେମିତି ଅନ୍ଧାର ଜାଗାରେ ଗୋଟେ ଦୀପଟେ ଜାଳ ଦୀପ ଶିଖିବାକୁ ଚାହିଁକି ରୁହ ହଁ ଇଏ ହେଉଛି ଅବଜେକ୍ଟ କନସନଟ୍ରେସନ କିନ୍ତୁ ସବଜେକ୍ଟ କନସନଟ୍ରେସନ ଧରି ନିଆଯାଉ ତୁମେ ସତ୍ୟକୁ ଖୋଜୁଛ ବିଜ୍ଞାନକୁ ଖୋଜୁଛ ଏବଂ ସେ ସବଜେକ୍ଟ ଉପରେ ତୁମେ କନସେନଟ୍ରେଟ କରୁଛ କି ସବୁବେଳେ ପ୍ରତି ମୁହୂର୍ତ୍ତରେ ଯାହାକୁ ଖୋଜୁଛ କବିତାର ଛନ୍ଦକୁ ଖୋଜୁଛ ସେଇ ଯୋଗର ରହସ୍ୟକୁ ଖୋଜୁଛ ଜ୍ଞାନର ଅର୍ଥକୁ ଖୋଜୁଛ ସେ ସବଜେକ୍ଟ ଉପରେ କନସନଟ୍ରେଟ କରିବା ହେଉଛି ସିଏ ହେଉଛି କନସନଟ୍ରେସନ ଏବଂ ଅବଜେକ୍ଟ ଉପରେ ଶ୍ରୀ ଅରବିନ୍ଦ ପ୍ରେସ୍କ୍ରାଇବ୍ କରିଛନ୍ତି ଯେ ଧ୍ୟାନର ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଗୋଟିଏ ଅବଜେକ୍ଟ ଉପରେ ଧ୍ୟାନ କରୁ ବାବାଜୀ ମହାରାଜ ବି ଆମକୁ କହିଛନ୍ତି ଯେ ମାଆଙ୍କର ଫଟୋକୁ ଦେଖ ବହୁ ସମୟରେ ଦେଖ ତାପରେ ଆଖି ବନ୍ଦ କର ଇନୱାର୍ଡ ହୁଅ ଭିତରେ ସେ ଫଟୋକୁ ଦେଖ ଏବଂ ସେଥିରେ ରହିଯିବା କନସେନଟ୍ରେସନ ନୁହେଁ ଭିତରେ କିଛି ସମୟ ରହିଲା ପରେ ବର୍ତ୍ତମାନ ଭିତରେ ଖାଲି ଫଟୋ ଦେଖା ହେଉନି ମାଆଙ୍କର ଅନେକ ବୈଚିତ୍ର୍ୟ ଦେଖାଯାଉଛି ଫଟୋ ବଦଳ ଏବଂ ସବୁବେଳେ ଅବଜେକ୍ଟରେ କେବଳ ଧ୍ୟାନ କରାଯାଇପାରେ ନୁହେଁ ତା'ର ସବଜେକ୍ଟିଭକୁ ଯିବା ହେଉଛି ଧାରଣା କନସନଟ୍ରେସନ ସବଜେକ୍ଟ ଭିତରକୁ ଯିବା ଏବଂ କନସନଟ୍ରେସନ ଧାରଣା ପରେ ତା'ର ସପ୍ତମ ଅଙ୍ଗଟି ହେଉଛି ଧ୍ୟାନ ସେଠି କନସନଟ୍ରେଟ କରିବ ଏଇଠି ରିଲାକ୍ସ ହେବ ମା ସେଥିପାଇଁ କହିଲେ ଯେ ଧ୍ୟାନରେ ବସିଲା ବେଳେ ସବୁବେଳେ ଟାଣ ନାହିଁ
ओपन करो, ओपन टुवर्ड्स मदर, ओपन टुवर्ड्स ट्रुथ, ओपन टुवर्ड्स डिवाइन, ओपन हो। ओपन हले ध्यान रिलैक्सेशन हम एवं ध्यान शक्ति मिल रिलैक्सेशन ऑफ कंसंट्रेशन इनटू ए फ्लो से गोटे वर्तमान ध्यान अवस्था जोटे कनसनट्रेट कर गोटे प्रवाह तुल्य व्यापी जान व्यापकता अनुभव कर एवं धारणा एकाग्रता अनुभव कर पिन पॉइंट हम एवं सब्जेक्ट पिन पॉइंट हम ऑब्जेक्ट पिन पॉइंट हम एवं श्री अरविंद को जो प्रश्न है जे ध्यान पाई आपण को पोस्चर का को माने को प्रकार पोस्चर को आप प्रिफेयर कर व्हाट पोस्चर प्रिफेयर फॉर योर मेडिटेशन श्री अरविंद कहते वॉकिंग इज माय बेस्ट पोस्चर ध्यान मु चलला बेले सुंदर ध्यान कर पाए तेरे ध्यान जो गोटे निर्दिष्ट सूत्र भितर ध्यान धारणा भितर बांधी जा पारे ना श्री अरविंद कनसनट्रेसन अध्याय लिखिं जोग समन्वय सहित आ गए शब्द लिखिं प्यूरीटी एंड कनसनट्रेसन कनसनट्रेसन एकाग्रता से बड़े नेचुराल हम बहुत सतर्क भाव छोटी अंग को वर्णना जोगर छो षड़ अंग को वर्णना कलापर ध्यान कथा कह धारणा कथा कहते ब्लाक बोर्ड में पचासटा शब्द लिखा जा तुमको कहगला ब्लाक बोर्ड भितर डिवाइन को लिखाई तुम्हें कनसनट्रेट कर डिवाइन कनसनट्रेट कला बेले बर्तमान अन्न्य कथा लिखा जा डग ठू आरंभ कर गड तो बहुत डिवाइन बोले लिखिदि आपे आपे मन कनसनट्रेट हम तेरे स्वच्छता जिते बढ़ शुद्धता जिते बढ़ वर्तमान जो कनसनट्रेसन ध्यान से हम एवं ध्यान व्याप्ति आसव एवं एकाग्रतार गोटे विषय बा गोटे सिद्धांत बा गोटे ऑब्जेक्ट उपरे एकाग्र हम एवं ता परवर्त सर्वशेष अंगटी है पतंजलि समाधि व्हेन द कंसंट्रेशन एंड मेडिटेशन कंप्लीट जिते बड़े ध्यान धारणा कंप्लीट हम तार गोटे लक्षण हम से ध्यान भितर वर्तमान सीए तर जो साजुज्य हो जा सहित संपूर्ण युक्त होब्जर्व होती जामकृष्ण परमहंसक भाषा ये लुणन कंडेटी जिते बड़े सगर पक्ष को डेई पड़े से तो से मिल जाए आ लुणर कंठेर परिचय मागिले किसी मिल सेमती से जो परिचयर निजर परिचितर मुक्ति निजर जो व्यक्तिगत परिचिति लिमिटेशन जहाँ को भी अन्य अर्थ सी हूँ समाधि किंतु ये सब जो सिद्धांत ये सिद्धांतर लक्ष्य सहित पूर्ण जगर लक्ष्य ए सिद्धांत को अनेक भाव में श्री अरविंद ग्रहण करकर जो अपूर्णता को दर्शाई पूर्ण किपरी हम ताक भी प्रस्क्राइब करु सी लक्ष्य हिसाब से अतएव श्री अरविंद कहले जे माई योग इज नॉट ए न्यू ब्रांड इन ऑल इट्स एलिमेंट्स बट इट्स न्यूनेस इज इन इट्स एम मो जोग से जम नियम ये सब अच्छे मो जोग ना मुझे भक्ति के बयान करना कर्म को बयान करना जम नियम आसन प्राणायाम को बयान करना कौन सी एलिमेंट को बयान करें कि मोर जोग को एक नूतन मार्कार जोग बोली नूतन ब्रांड्र जोग बोली I have never said my yoga is a new brand in all its elements. Yoga's elements,
श्री अरविंदों को जो एलिमेंट्स अभिप्सा प्रत्याख्यान समर्पण इत्यादि जो एलिमेंट्स से सब निष्ठा विश्वास ये जो योग एलिमेंट सहित मोर अन्न योग मानक एलिमेंट्स भी अच्छे मुन करना किंतु इट्स न्यूने इन इट्स मो जगर जो नूतनता अच्छी से नूतनता हूँ मो जगर लक्ष्य एवं कल ठारू प्रति अंग को जीवा एवं श्री अरविंद पूर्ण योग सहित ता रिलेटेड ताकू जावा आसंता का परवर्त आलोचना ये जो योग पूर्ण योग पाठ्यक्रम समस्त धन्यवाद।